ପୁରୀ କୋଣାର୍କ ବେଳାମାର୍ଗ ରାସ୍ତାର ସୁରକ୍ଷା ପ୍ରାଚୀର ଭୁଶୁଡ଼ି ପଡ଼ିବା ପ୍ରସଙ୍ଗରେ ମତ ରଖିଲେ ହରିଶ୍ଚନ୍ଦ୍ର ଦାସ। ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟ କମିଟିର ଆବାହକ ହରିଶ୍ଚନ୍ଦ୍ର ଦାସ ନିଜ ମନ୍ତବ୍ୟରେ କୁହନ୍ତି କି, ଆପଣ ପରିଚୟ? ମୋ ପରିଚୟ ହେଉଛି ହରିଶ୍ଚନ୍ଦ୍ର ଦାସ, ଆଉ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ମଞ୍ଚର ମୁଁ ଅଛି ଆବାହକ। କ'ଣ କହିବେ, ବର୍ତ୍ତମାନ ପାଇଁ ସମୁଦ୍ର ବେଳାମାର୍ଗ ରାସ୍ତା ଧୋଇ ହେଇଗଲେଣି, ତାପରେ ଆପଣ କ'ଣ କହିବେ? କେତେ ୟା ଉପରେ ଯତ୍ନବାନ ସରକାର ଅଛନ୍ତି, କେମିତି ଏହାର ସୁରକ୍ଷା ନିଆଯିବ, ଆଉ ସେ ସବିଶେଷ ବିବରଣୀ ଦିଅନ୍ତୁ। ଗୋଟେ ବଡ଼ ଜିନିଷ ହେଉଛି, ଆମର ଯେଉଁ ଜଳବାୟୁର ଘନ ଘନ ଯେଉଁ ପରିବର୍ତ୍ତନ ଦେଖାଯାଉଛି, ତା ଫଳରେ ଆମର ଯେଉଁ ପାଣିପାଗରେ ବି ପରିବର୍ତ୍ତନ ଆସିଛି। ପାଣିପାଗ ପରିବର୍ତ୍ତନ ଅନ୍ତତଃ ସାରା ବିଶ୍ୱର ଯେତେ ଗୁଡ଼ିଏ ଉପକୂଳ ଅଛି, ତା ଉପରେ ସ୍ୱତନ୍ତ୍ର ଭାବରେ ପ୍ରଭାବ ଦେଖାଯାଇଛି। କାରଣ ସ୍ୟାଣ୍ଡ ଇରୋସନ୍ ହେଉଛି ଏବଂ ସି ଇଗ୍ରେସନ୍ ହେଉଛି, ଏବଂ ତା ଭିତରେ ଇକୋ ଯେଉଁ ସିଷ୍ଟମ୍ ଥିଲା, ସାମୁଦ୍ରିକ ଇକୋ ସିଷ୍ଟମ୍ଟା ଟୋଟାଲି ବର୍ତ୍ତମାନ ଡିଭାଷ୍ଟେସନ୍ ହେବାକୁ ଯାଉଛି। ତେଣୁ ସେଥିପାଇଁକି ସରକାରଙ୍କର ଗୋଟେ ଉଚ୍ଚସ୍ତରୀୟ ୟା ଉପରେ ଗୋଟେ ତଦନ୍ତ କରିକିରି ଏବଂ ତା ସହିତ ସ୍ଥାନୀୟ ଲୋକମାନଙ୍କ ସହିତ ପାରମ୍ପରିକ ହିସାବରେ ଏହା କେବଳ ସଂରକ୍ଷଣ ହୋଇପାରିବ, ଏବଂ ତା ସହିତ ଯେଉଁ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜିକି କେବଳ ବ୍ୟବହାର କରାଯାଇକି ଏହାକୁ ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ବହୁତ ଅଞ୍ଚଳ ଜଳମଗ୍ନ ହୋଇଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ପ୍ରୋଟେକ୍ସନ୍ ୱାଲ୍ ପୁରା ଧୋଇ ଯାଇଛି, ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଛି, ପର୍ଯ୍ୟଟକମାନଙ୍କ ପାଇଁ ବିପଦ ଅଛି। ଆପତ୍ତି କ'ଣ? ବିଶେଷ କରି ପୁରୀ କୋଣାର୍କ ଆମେ ଯଦି ବେଳାମାର୍ଗ ଦେଖିବା, ଯେଉଁଠି ଆଗରୁ ଇକୋସିଷ୍ଟମ୍ କରିଥିଲେ, ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ଇକୋ ଚାଲିଥିଲା, ସେଇଠି ବର୍ତ୍ତମାନ ଯେଉଁ ବାଲି ଥିଲା, ସେ ବାଲିର ଅପସାରଣ ଫଳରେ ବର୍ତ୍ତମାନ ସମୁଦ୍ର ସେଠି ପଶିଯିବାର ବହୁତ ପସିବିଲିଟି ଅଛି। ଆଉ 1999 ମସିହାରେ ବି ସେଇଠୁ ରାମଚଣ୍ଡୀ ଭିତରେ ସମୁଦ୍ର ପଶି ଯାଇଥିଲା ଏବଂ କୋଣାର୍କର ମନ୍ଦିର ଭିତରେ ବି ଜଳମଗ୍ନ ହେଇଥିଲା। ତେଣୁ ସେହି ହିସାବରେ ବର୍ତ୍ତମାନ କୋଣାର୍କ ମେରିନ୍ ଡ୍ରାଇଭ୍ ଏବଂ ପୁରୀର ବଳିଆ ପଣ୍ଡା, ଇଏ ଯେଉଁ ଲାଇନ୍ ତକ ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ୟା ପାଇଁ ତୁରନ୍ତ ଇଏ କ୍ରିୟାନୁଷ୍ଠାନ କିଛି କରିବା ଦରକାର।